ବାସୁଳି ସାହି ବକ୍ସି ବଜାର ସ୍ଥିତ ମା ବାସୁଳି ରାମଲୀଳା ପ୍ରଚାର ସମିତି ନୂତନ ଏକ ବହି ପୂଜନ କରାଯାଇଛି। ଏହି ବହିର ବିଷୟବସ୍ତୁ ହେଉଛି ହନୁ ମାଉତେ ମଥାମଣି ଓ ସୀତା ଠାବ। ବହି ପୂଜନରେ ଯୋଗ ଦେଇଥିବା ସାହିର ବିଶିଷ୍ଟ ମୁରବୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଲେଖକ ଲେଟ୍ ମାରୁତି ଶ୍ରୀ ରବୀନ୍ଦ୍ର କୁମାର ସେଠୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ସଭାପତି ସୁରଜିତ ମହାରଣା, ସମ୍ପାଦକ ଅଜୟ କୁମାର ସାହୁ, ଉଦୟନାଥ ବେହେରା, ଉପସଭାପତି ଲକ୍ଷ୍ମୀଧର ମହାରଣା, ନିର୍ଦ୍ଦେଶକ ବିଶ୍ୱଜିତ ପଟେଲ। ବୟୋଜ୍ୟେଷ୍ଠ ମୁରବୀମାନେ ହେଲେ ଅଶୋକ କୁମାର ମହାରଣା, ଅରୁଣ ମହାରଣା, ବ୍ରହ୍ମାନନ୍ଦ ମହାରଣା, ସୁଭାଷ ଚନ୍ଦ୍ର ପୃଷ୍ଟି, ଦୋଳଗୋବିନ୍ଦ ବାଗ, ସୁଜିତ କୁମାର ସାହୁ, ମନୋଜ କୁମାର ସାହୁ। ଯୋଗ ଦେଇଥିବା ଅତିଥି ଓ କର୍ପୋରେଟର ହେଉଛନ୍ତି ଦୀପକ ଦାସ, ସମାଜସେବୀ କ୍ଷୀରୋଦ କୁମାର ସାହୁ ଓ ସମାଜସେବୀ କୁଶ ସାହୁ, ବିଜେଡ଼ି ସଭାପତି ମନୋରଞ୍ଜନ ସାହୁ ଓ ହିନ୍ଦୁ ସେନାର ମୁଖ୍ୟ ମୁନା ଭାଇ, ରାମଲୀଳାର ମୁଖ୍ୟ ପରିଚାଳକ ସୋମନାଥ ବାରିକ, ରାମଲୀଳାର ସବୁ କଳାକାର ଉପସ୍ଥିତ ମଧ୍ୟ ରହି। ମୋର ଶ୍ରୀ ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀ, ଯିଏକି ମାରୁତି, ସେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଗୁରୁଦେବଙ୍କଠାରୁ ଯେତିକି ଗୁଣ ମୁଁ ପାଇଥିଲି, ସେ ଗୁଣକୁ, ସେଇ ଆଶୀର୍ବାଦକୁ ନେଇ ଆଜି ପର୍ଯ୍ୟନ୍ତ, 2012ଠୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଛି। ଆଉ ଯେତେବେଳେ ଏ ବାସୁଳି ସାହିକି ଆସିଲି, ଠାକୁରାଣୀଙ୍କ ନାଁରେ ଅନୁଷ୍ଠାନ ଥିଲା, ତେଣୁ ଗୋଟେ ମନ ଭିତରେ ଆସିଲି ଆଶା ରଖି ଯେ ମାଆଙ୍କ ଭରସାରେ ଏଠି ନିଶ୍ଚିତ ଭାବରେ କାମ ଭଲ ହେବ। ତ ପ୍ରଥମ ବର୍ଷ ଥିଲା, ଦୀର୍ଘ 50 ବର୍ଷ ପରେ ବାସୁଳି ସାହି ମାନେ ରାମଲୀଳା ଆରମ୍ଭ କରିବାକୁ କରିଥିଲା। ବହୁତ ତାଙ୍କ ମନ ଭିତରେ ଦୁଃଖ ଥିଲା। ଲେଖକ ଆଉ ମୁଁ ଗୋଟେ ଛୋଟିଆ ନିର୍ଦ୍ଦେଶକ। ଚାରି ପାଞ୍ଚଟି ଅନୁଷ୍ଠାନରେ ନିର୍ଦ୍ଦେଶନା ଦିଏ। ତାପରେ ଆଜି ବହୁତ ବଡ଼ର ବହୁତ ଖୁସି ଲାଗୁଛି ମା ବାସୁଣୀଙ୍କ ପାଖକୁ ଆସିକି। ଏଇ ଯେଉଁ ସମ୍ମାନ, ସ୍ନେହ, ମୁଁ ତାକୁ କେବେ ବି ଭୁଲି ପାରିବିନି। ଆଉ ଟିକେ ପୂର୍ବରୁ ଆପଣ ପଚାରିଥିଲେ, ମୋର ଗୁରୁ ବାପାଙ୍କର ଶିଷ୍ୟ ହେଲେ ଉଦୟନାଥ ବେହେରା, ମୁଁ ତାଙ୍କର ଗୋଟାଏ ଶିଷ୍ୟ। ଆଜି ଯଦି ବାସୁଣୀ ସାହି ଏଠିକି ଆସିଛି ମୋ ଗୁରୁଙ୍କ ନିର୍ଦ୍ଦେଶରେ। ଗୁରୁ ମୋତେ କହିଲେ, ଶାନ୍ତନୁ, ଡାକନ୍ତି ସମସ୍ତେ, କହିଲେ, "ଶାନ୍ତନୁ, ମୁଁ ଆଉ ଯାଇପାରୁନି ବାସୁଣୀ ସାହି, ତୁ ଟିକେ ଦେଖେ।" ମୁଁ ଏଠିକି ଆସିଲା ପରେ ପିଲାମାନେ ଆକ୍ଚୁଆଲି, ଦାଦା କହିଲେ, ବହୁତ ଦୁଷ୍ଟ ଥିଲେ। ବର୍ତ୍ତମାନ ଦୁଷ୍ଟଟା 90% ନାହିଁ, ବହୁତ ସୁଧୁରି ଯାଇଛନ୍ତି ଆଉ ବହୁତ ଉଚ୍ଚ କୋଟିରେ ବହି ବି କରୁଛନ୍ତି। ଆପଣ ଅନୁଷ୍ଠାନର କର୍ମକର୍ତ୍ତା କେତେ ସଂଖ୍ୟା? କର୍ମକର୍ତ୍ତା, ଏଇ ରାମଲୀଳା ବାସେଳି ସାହି କର୍ମକର୍ତ୍ତା କହିଲେ କ'ଣ, ମୋତେ ଲୀଳାରେ 25ଟି ପିଲା ଦରକାର ଅଛି। 25 ଜାଗାରେ ଏଠି ରିହର୍ସାଲ୍ ଦେଖିବାକୁ 30 ଜଣ ଆସିବେ। କମିଟି କି ପଚାରିଲେ କମିଟିର ପିଲାଙ୍କୁ ସେମାନେ କହିପାରିବେ। ମୁଁ ଏଠିକାର ନିର୍ଦ୍ଦେଶକ ଆଉ ଯେଉଁ ନିର୍ଦ୍ଦେଶକ ବି ମୁଁ ମୋ ଜାଗାରେ ପହଞ୍ଚି ପାରିନାହିଁ। ମୁଁ ନିର୍ଦ୍ଦେଶନ ଦେଉଛି ପାଞ୍ଚଟି ଅନୁଷ୍ଠାନରେ, କିନ୍ତୁ ମୁଁ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛି, ସେ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚିନି। ବାକି ମୋ ଗୁରୁଙ୍କର ଆଶୀର୍ବାଦ ରହିଲେ, ପିଲାମାନଙ୍କର ସ୍ନେହ ରହିଲେ, ମୁଁ ନିଶ୍ଚୟ ଦିନେ ନା ଦିନେ ଯିବି ମୁଁ। ଏଠିକାର ଗୋଟେ ବାସୀ କହିଲେ ଚଳେ। ମୋର ଭାଇମାନେ, ମୋ ମା' ମାନେ, ସମସ୍ତଙ୍କ ସହିତ ମୁଁ ସବୁବେଳେ ଏଇଠି ରହି ଆସିଛି। କ'ଣ ସବୁ ସେବା କରୁଛନ୍ତି ଆପଣ ଅନୁଷ୍ଠାନ? ଦେଖନ୍ତୁ, ସେବା କହିଲେ ମୁଁ ତାଙ୍କର ଏଇ ଘରର ଗୋଟେ ପୁଅ, ଏଇ ଘରର ଗୋଟେ ଭାଇ, ଏ ଘରର ମାନେ ଏଠିକି ବାସୁଳି ସାହି ମୋର ସବୁ କିଛି। ବାପାଙ୍କର ସ୍ନେହ ପାଇଛି, ମାଆଙ୍କର ସ୍ନେହ ପାଇଛି, ସାନ ଭାଇଙ୍କର ବଡ଼ ଭାଇ ପରି ସ୍ନେହ ପାଇଛି, ବଡ଼ ଭାଇଙ୍କର ସାନ ଭାଇ ପରି ସ୍ନେହ ପାଇଛି। ତେଣୁକରି ମୁଁ କେବେ ଭାବେନି ଯେ ଏଇ ବାସୁଳି ସାହି ମୋ ଘର ନୁହଁ କି ମୁଁ ଏଠିକାର, ଏଠି ଜନ୍ମ ହୋଇନାହିଁ। ମୁଁ ଏଇଠି, ମୁଁ ଯେହେତୁ ଗୋଟେ ଓଡ଼ିଶା ମାଟିର ସନ୍ତାନ, କଟକ ମାଟିର ସନ୍ତାନ, ତ ଯଦି ଏଇ ଭାଇ ମା ମାନେ, ଭାଇମାନେ ମୋତେ ଆଶୀର୍ବାଦ ଦେଇ କର୍ପୋରେଟ୍ କରିଛନ୍ତି, ତ ମୁଁ ପ୍ରାଣପଣେ ଦିନ ରାତି ଚେଷ୍ଟା କରେ ଯେ ଆଙ୍କର ଯାହା ଅସୁବିଧା ହେଉଛି, ସୁବିଧା, ଯେକୌଣସି ସମୟରେ ମୁଁ ସବୁବେଳେ ଛିଡ଼ା ହେଇପାରିବି, ତେବେ ମୁଁ ନିଜକୁ ଭାଗ୍ୟ ମଣିବି। ସେଇ କର୍ମପଥରେ ହିଁ ମୁଁ ଚାଲୁଛି। ଜୋରେ ବାରିକ, ଘର ହେଉଛି ବାସୁଳି ସାହି ଆଉ ମୁଁ ସାହିର ସହ ସମ୍ପାଦକ। ରାମଲୀଳା ତ ଆମ ପିଲାଙ୍କର ଆଶା, ଯେଉଁଟାକି ଗତ 2 ବର୍ଷ ଆମ ଦୁଇଥର ପେଣ୍ଡାଲ ଚଢ଼ି ସାରିଛୁ। ଏଥରକ ପୁଣି ଆଉଥରେ ଚଢ଼ିବାକୁ ଯାଉଛୁ। ବହି ନାଁ ହେଉଛି ହନୁମତେ ମଥାମଣି। ତ ଚେଷ୍ଟା କରିବୁ କି ଭଲ କରିକି ସାହିର ନାଁ ଉଜ୍ଜଳ କରିବା, ସାହିର ନାଁ ରଖିବା ପାଇଁ। ଯେହେତୁ ଆମ ଗୁରୁ ଅଛନ୍ତି ଉଦୟନାଥ ବେହେରା ଆଉ ବିଶ୍ୱଜିତ ପଟେଲ, ତାଙ୍କ ମାର୍ଗଦର୍ଶନରେ ଆମେ ଭାବୁଛୁ କି ସେ ବର୍ଷ ଲୀଳା ନିହାତି ଭଲ ହେବ, ଲୋକଙ୍କୁ ଭଲ ଲାଗିବ। ଆମେ ଯେଉଁ ରାମ ପ୍ରଚାର ପାଇଁକି ଆଶା କରିଛୁ। ସେ ପ୍ରଚାର ଯେମିତି ଭଲରେ ହେଇପାରିବ। ସାହି ପୂଜା କମିଟି ଏକ ରାମଲୀଳା ସମିତି ଗଠନ କରାଯାଇ ରାମଲୀଳା କରାଯିବ ହେତୁ ମୋ ଚିନ୍ତାଧାରା ରହିଛି। ବାଚୁ ସାହି ମୁରବୀ ଏବଂ ଯୁବକ ସାଥୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଦେବି। ଆଗାମୀ ଦିନରେ ସମସ୍ତେ ଏକାଠି ଏ ରାମଲୀଳା ସମିତିକୁ ଆହୁରି କେମିତି ଆଗେଇ ନେବେ। ଛୋଟ ଛୋଟ ପିଲା ଯେଉଁ ଆସୁଛନ୍ତି, ବାଟ ହରା ହେଉଛନ୍ତି, ଯେଉଁଟା କହୁଥିଲେ ଆମର ଭାଇ କହୁଥିଲେ, ଯେଉଁ ନିର୍ଦ୍ଦେଶକ ମାନେ ଦିଗହରା ହେଉଛନ୍ତି, ତାକୁ ସେ ଦିଗହରାକୁ ବାଟକୁ ଆଣିବା ପାଇଁ ଏ ଗୋଟେ ରାସ୍ତା। ଏ ରାମ ଲୀଳା ସାହି ସମ୍ପୃକ୍ତ ଯିଏ ରହିବେ। କ'ଣ ସବୁ ଏଜେଣ୍ଡା ରଖିଛନ୍ତି? ନିହାତି ଭାବରେ ଆମେ ଚେଷ୍ଟା କରିବୁ ଏ ଅଞ୍ଚଳର, ବାସୁଳି ସାହି ଅଞ୍ଚଳ ବିଶେଷ କରିକିନା, କେମିତି ଛୋଟ ଛୋଟ ପିଲାମାନେ ରାମଲୀଳା ସମିତିରେ ସମ୍ପୃକ୍ତ ହେଇକି ରାମଲୀଳା କରିବେ। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ବାସୁଳି ସାହିରେ ମଧ୍ୟ ଆମର ଅଷ୍ଟପ୍ରହରୀରେ ବହୁତ କାର୍ଯ୍ୟକ୍ରମ କରନ୍ତି, ବିଶେଷ କରି ଯୁବକମାନେ ବାସୁଳି ସାହିର।